ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତାଟେ ନେଇ ଆସିଛି, ଯେଉଁ ବାର୍ତ୍ତା ମାଧ୍ୟମରେ କି ଆପଣ ବଞ୍ଚିବାର କଳା ବିଷୟରେ ଜାଣିପାରିବେ। ଆମ ସମାଜରେ ଅନେକ ପ୍ରାଣୀ ଅଛନ୍ତି, ସେଥିମଧ୍ୟରୁ ମଣିଷ ହେଉଛି ଶ୍ରେଷ୍ଠ ଏବଂ ଅନ୍ୟତମ। ପ୍ରତ୍ୟେକଟି ମଣିଷ ବଞ୍ଚି ରହିବା ପାଇଁ ଅହରହ ଚେଷ୍ଟା କରିଥାଏ ଏବଂ ନିଜକୁ ମଧ୍ୟ ସଂଘର୍ଷ କରିଥାଏ। କାହିଁକି? ତା ପେଟରେ ମୁଠେ ଦାନା ଦେବା ପାଇଁ, ଯାହା ପାଇଁ ସେ ବିଭିନ୍ନ ଅସତ୍ ଉପାୟରେ ଅସତ୍ ପଥକୁ ଆପଣେଇ ପ୍ରଚୁର ଅର୍ଥ ଉପାର୍ଜନ କରିଥାଏ। ଆପଣମାନେ ଦେଖିଥିବେ, ଦିନ ଦ୍ୱିପହରେ ବିଚ୍ ରାସ୍ତାରେ, ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ସାଧାରଣ ନିରୀହ ଲୋକମାନଙ୍କ ବେକରେ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ପୁଳା ପୁଳା ଅର୍ଥକୁ ଲୁଟ୍ କରି ନେଉଛନ୍ତି ଏବଂ ନିଶା ରାତିରେ ବ୍ୟାଙ୍କ ଠାରୁ ଆରମ୍ଭ କରି ATM ପର୍ଯ୍ୟନ୍ତ, ATMକୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଚୋରି କରି ନେଉଛନ୍ତି ଏବଂ ରାସ୍ତାରେ ଯାଉଥିବା ଝିଅ ବୋହୂମାନଙ୍କ ବେକରୁ ସୁନା ଅଳଙ୍କାର ଝାମ୍ପି ନେଉଥିବାର ଆପଣ ମଧ୍ୟ ଦେଖିଥିବେ। ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଇଭଳି ଅସତ୍ ମାର୍ଗରୁ ଅର୍ଥ ଉପାର୍ଜନ କରିବାକୁ ଛାଡ଼ି ସତ୍ ପଥରେ ଅର୍ଥ ଉପାର୍ଜନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସ୍ୱାଭିମାନର ସହିତ ବଞ୍ଚନ୍ତୁ। ଆଜି ଆସନ୍ତୁ ସମସ୍ତେ ଗୋଟିଏ ସ୍ୱରରେ କହିବା, ଏକ ସ୍ୱରରେ କହିବା, କ'ଣ ହେବ ସେ ଟଙ୍କା, ଦରକାର ନାହିଁ ସେ ଟଙ୍କା। ଏତିକି ମନେ ରଖିଥାନ୍ତୁ, ଆପଣମାନେ ଯେତେବେଳେ ଏ ସଂସାର ତ୍ୟାଗ କରି ଶ୍ମଶାନରେ ସବୁଦିନ ପାଇଁ ଶୋଇ ରହିବେ, ଯିବ ନାହିଁ ସେ ଟଙ୍କା, ଯିବ କେବଳ ଆପଣଙ୍କର ସ୍ୱାଭିମାନ, ବଞ୍ଚି ରହିବ କେବଳ ଆପଣଙ୍କର ସ୍ୱାଭିମାନ। ମୁଁ ବଞ୍ଚିବି ତ ସ୍ୱାଭିମାନର ସହିତ ବଞ୍ଚିବି, ମରିବି ତ ସ୍ୱାଭିମାନର ସହିତ ମରିବି। ତେଣୁ ଆପଣମାନେ ଦେଖିବେ, ଦିନେ ଦିନେ ଏ ସମାଜ ଆପଣଙ୍କୁ ସ୍ୱାଭିମାନୀ ମଣିଷ ବୋଲି କହିପାରିବ। ଏବଂ ଶେଷରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ 5000 ଇନକମ୍ କରନ୍ତୁ, ହେଲେ ସ୍ୱାଭିମାନର ସହିତ ଇନକମ୍ କରନ୍ତୁ। ଅସତ୍ ପଥକୁ ନଯାଇ ସ୍ୱାଭିମାନର ସହିତ ବଞ୍ଚନ୍ତୁ। ଦିନେ ଏ ସମାଜ ଆପଣଙ୍କୁ ସାଲୁଟ୍ ମାରିବ। ଜୟ ଜଗନ୍ନାଥ। ମୁଁ ଏ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଏକ ସୁନ୍ଦର ବାର୍ତ୍ତାଟି ଦେଇଛି, ତେଣୁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଏହି ସୁନ୍ଦର ବାର୍ତ୍ତାଟି ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ହେବ। ରହୁଛି।